ଏବେ ଏବେ ଆସିଛି ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ପ୍ଲାଟଫର୍ମ ଟିକେଟକୁ ନେଇ ରେଳ ମନ୍ତ୍ରାଳୟ ଚରମ ନିଷ୍ପତ୍ତି। ଏଣିକି 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ। ଏହାର ଅପଡେଟ୍ କ'ଣ ରହିଛି ଜାଣିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ଲାଟଫର୍ମ ଟିକେଟକୁ ନେଇ ରେଳ ମନ୍ତ୍ରାଳୟ ଚରମ ନିଷ୍ପତ୍ତି। ଏଣିକି ଆଉ 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ। ଯଦି ଆପଣ କୌଣସି କାମରେ ରେଳ ଷ୍ଟେସନକୁ ଯାଉଛନ୍ତି ଆଉ ପ୍ଲାଟଫର୍ମ ଟିକେଟ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କାରଣ ରେଳ ମନ୍ତ୍ରାଳୟ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କରୋନା କାଳର ମହଙ୍ଗା ମାଡ଼ରେ ରେଳ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତେବେ ପୁନେ ଜଙ୍କସନ ପକ୍ଷରୁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ରେଳ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନରେ ଅନାବଶ୍ୟକ ଲୋକ ଗହଳିକୁ କମାଇବା ଉଦ୍ଦେଶ୍ୟରେ ପୁନେ ଜଙ୍କସନ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ କମ୍ ଲୋକ ଆସିବା ଦ୍ୱାରା ଷ୍ଟେସନରେ ଭିଡ଼ କମିବା ସହ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ପାଳନ କରାଯାଇପାରିବ। ଆପଣଙ୍କର ପ୍ରିୟ ଜନଙ୍କୁ ଭେଟିବା କିମ୍ବା ବାଟ ଦେବା ପାଇଁ ରେଳ ଷ୍ଟେସନ ଯାଉଛନ୍ତି ଏବଂ ସେଥିପାଇଁ ଆପଣଙ୍କ ପ୍ଲାଟଫର୍ମ ଟିକେଟ ମଧ୍ୟ କରିଛନ୍ତି, ତଥାପି ଆପଣ ଷ୍ଟେସନରେ ମନ ଇଚ୍ଛା ବୁଲିପାରିବେ ନାହିଁ।